मते निस्वर्थपर मुठाए निरहंकार दलकाए पवन दियो प्रेमर आजुलाए पायो विश्वास र खराए अग्निदियो गढिदेबि आउटे पृथ्वी एमि आउट पृथ्वी गढिवार स्वप्नु देखु अन्य मुवा गोटी पृथ्वी देखैबार साहस करथिबा कवि बिके साहू जहाँको प्रथम कविता संकलन बापा कविता जहाँ समस्त बेस पसंद आसि ଏବଂ ତାଙ୍କର ସାହସକୁ ଆଜି ଯୁବପିଢ଼ି ଭୁରି ଭୁରି ପ୍ରଶଂସା କରିବା ପାଇଁ ବାଧ୍ୟ ହେଉଛନ୍ତି କାରଣ ବାପା ପରି ଗୋଟିଏ ଚରିତ୍ରକୁ ସେ ବାଛିଛନ୍ତି ଏବଂ ସେଇ ବାପାଙ୍କ ଚରିତ୍ରକୁ ନେଇ ବିଭିନ୍ନ କବିତା ଲେଖି ତାକୁ ସଂକଳନ କରି ପ୍ରକାଶ କରିବାର ସାହସ ଜୁଟାଇଛନ୍ତି ଆମେ କଥା ହେବା कवि विकेश साहु सहित एवं बुझ् यही बा, बापाको नै कविता लेख्वार जात्रा किपरि साहित्यको नै तर परिकल्पना कन् रहि स्वागत गरु साहू साहु अर्गस न्यूज को न्युज को मोर प्रथम प्रश्न रे बा। बापाको परि चरित सङ्कलन पा काहीँक बाछेले प्रथम गरी म स्वागत जो मते दुई अर्गस न्यूज एवं तार संयोजोजिक ରାଧାରାଣୀ ମ୍ୟାଡ଼ମ୍ଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଅର୍ପଣ କରିବି ଏବଂ ଏହି ମାଧ୍ୟମରେ ଯେଉଁମାନେ ଆଜି ଦେଖୁଛନ୍ତି ଯେଉଁ ସାଧାରଣ ବର୍ଗମାନଙ୍କୁ ସମସ୍ତଙ୍କୁ ଯେଉଁ ଲେଖକ କବି କିମ୍ବା ସାହିତ୍ୟପିପାଶୁମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଇବି ତେବେ ବାପା ଏକ ଏମିତି ଚରିତ୍ର ଯାହା ବିଷୟରେ ଯେତେ ଲେଖିଲେ ମଧ୍ୟ କମ୍ ହେବ ତେଣୁ ମୁଁ ପ୍ରଥମରୁ ହିଁ କହି ରଖିଛି ମୁଁ ଯାହା ସଙ୍କଳନ କରିଛି ଏଇ ସଂକଳନ ଭିତରେ ସେସବୁ ଗୋଟେ ଗୋଟେ କବିତା ନୁହଁ ବରଂ ଗୋଟେ ଗୋଟେ ଆବେଗ ତେଣୁ ଏହି ଆବେଗ ସବୁ ସଞ୍ଚରି ଯାଇଛି କେବଳ ଆବେଗ ଭରା ଏହି କବିତାର ସଙ୍କଳନ କବିତା ସଂକଳନ ନ କହି ଆବେଗର ଗୋଟେ ସଙ୍କଳନ କହିଲେ ମୁଁ ଠିକ୍ ମଣିବି ତେଣୁ ବାପାଙ୍କୁ ମୁଁ ଛୋଟବେଳୁ ଦେଖି ଆସିଛି ଏବଂ ମୋତେ ଯେଉଁଭଳି ଭାବରେ ମୁଁ ଯେଉଁଭଳି ପରିବେଶରୁ ଆସିଛି ମାନେ ବାପାଙ୍କର ପ୍ରକୃତ କଷ୍ଟ ମୁଁ ଅନୁଭବ କରିଛି ନିଜ ଭିତରେ ବାପା ସାଧାରଣ କାମ କରନ୍ତି ଏବଂ ସେଇ କଷ୍ଟ ସେ ଯେଉଁ ଯନ୍ତ୍ରଣା ପରିବାରକୁ ଚଳେଇବାର ଯେଉଁ ଗୋଟେ ଭିତରେ ଯେଉଁ ଅନୁସନ୍ଧିତା ଥାଏ ପ୍ରତିଟି ବାପାଙ୍କ ଭିତରେ ନିଜ ପରିବାର ନିଜ ପିଲାମାନଙ୍କ ପାଇଁ ଯେଉଁ ପରିଶ୍ରମ ସେମାନେ କରନ୍ତି ତା'ର ଯେଉଁ କଷ୍ଟଟା ମୁଁ ଅନୁଭବୀଛି ଏବଂ ବାପାଙ୍କୁ ସେଇଠି ପାଇଁ ସେଇ ଦିନଠୁ ହିଁ ମୁଁ ବାପାଙ୍କୁ ନେଇକରି ମୋ ଭିତରେ ଅନେକ ଗୁଡ଼ିଏ ପରିକଳ୍ପନା ଅନେକ ଗୁଡ଼ିଏ ଜିଜ୍ଞାସା ମୋର ଭରି ଆସିଛି ଏବଂ ତାକୁ କେବଳ କଳ ମାଧ୍ୟମରେ ଉତ୍ତରାଇଛି ଏବଂ ସେଇସବୁ ହିଁ ଆଜିର ଏଇ ଯେଉଁ ସଙ୍କଳନ ଆପଣମାନେ ଦେଖୁଛନ୍ତି ବାପା ଅନ୍ୟାନ୍ୟ କବିତା ତା ଭିତରେ ମୁଁ ସଂଯୋଜିତ କରିଛି କହିବା ଠିକ୍ ହେବ ଯେ ଏସବୁ ଗୋଟେ ଗୋଟେ ଆବେଗ ଯାହା ମୁଁ ଅନୁଭବୀଛି ବାପାଙ୍କଠୁ बहुत भल कहले कथाले कविट कलम धरिक लेखे से ता मनर आवेगको हिँड कवित परिप्रकाश करे आउ बा चरित आप कवित उतारिच समस्त से जीवनै रहेसितको बुझ्दापि चेष्टा समस्ते समस्तेटिना के कोबेला केतेबे बापाको विषय चिन्ता गरिन् अटकी आप अटकिहाँ आउँ बापाको हात घंटा हौ बापाको गामुछ हौ बापा चपल हो प्रत्येक को अनुभव गर्छ ଏ ଅନୁଭବ କେଉଁଠୁ ଆସିଲା ପ୍ରଥମତଃ ବାପା କହିଲେ ବାପାଙ୍କ ଆଖପାଖର ଯେଉଁ ସବୁ ପରିବେଶ ଏବଂ ସେ ବ୍ୟବହାର କରୁଥିବା ପ୍ରତିଟି ଜିନିଷ ପ୍ରତିଟି ଜିନିଷ ସହିତ ଗୋଟିଏ କାହାଣୀ ଯୋଡ଼ି ହୋଇକି ରହିଛି ଯେମିତି ବାପାଙ୍କ ହାତଘଣ୍ଟା ଯେଉଁ ହାତଘଣ୍ଟା କଥା ମୁଁ ଲେଖିଛି ସେ ହାତଘଣ୍ଟା ଏବେବି ଘଣ୍ଟାଟି ଆମର କାଠ ବକ୍ସ ଭିତରେ ଭର୍ତ୍ତି ହୋଇକି ଅଛି ଏବଂ ସେ ଚାବି ଦିଆ ଘଣ୍ଟା ତେଣୁ ସେଇ ଘଣ୍ଟା ଭିତରେ ମୁଁ ଖୋଜିଛି ବାପାଙ୍କୁ পুঁ যদি আপনার দেখি বাপাঙ্ক চপল হল কিংবা বাপাঙ্ক গামুছা হল যে গামুছা বাপাঙ্ক মুন্ডের শিপা হয়ে চড়ে বাপাঙ্ক আখি লুহ পোছে পুঁ যেত সেটা দর ফটা হয়ে যায় সেটা মা হাত পলাই যায় মা সেটা ফটা করে ঘর পোছা করতে তেমন এই যে পরিকল্পনা সে সব দেখছি এবং যা যা হৃদয় অনুভব করছি সেই সবু কবিতার পরিপ্রকাশ করছি এবং বাপা মোপা কতবে কবিতা নুঁতি কোণি জীবন্ত মানুষ নুহত মো গোটে আবেগ এবং সে আবেগ মো জীবন লা পর্যন্ত সব সবুলে এমতি সববে মো ভিতরে এমি অনুসন্ধিষ্ট হয়ে রয়েছে সবাই আবেগ ভর্তি করবে এবং কবিতা লেখে লেখা বারম্বার বাধ্য করবে ଆପଣଙ୍କର ଏ ସଂକଳନ ଶେଷ ହେଇନି ଆପଣ କହୁଛନ୍ତି ବାପାଙ୍କୁ ନେଇକି ଆପଣ ସବୁବେଳେ ଲେଖିବେ ଆପଣଙ୍କ ଜୀବନ ଥିବା ଯାଏ ବାପା ଆପଣଙ୍କୁ ପ୍ରଭାବିତ କରିବ କବିତା ଲେଖିବା ପାଇଁ ଠିକ୍ କଥା ବାପା ସମସ୍ତଙ୍କ ଜୀବନରେ ଏମିତି ହସ ଫୁଲ ফুটৌ থ কিন্তু কথা হ'ল আপোনাৰ যেতিবা কবিাটা লিখিলে সাধাৰণ পাঠকটে এই সংকলন পঢ়িব নিহাতি ভাৱেই সেই নিজ জীৱনৰে তিমা বাপা চৰিত্ৰ কোনো অনুভৱ কৰবে কিন্তু সেই সবু ভিতৰত এক সংকলনৰে নূ কণ ৰভৱ কৰাৰণ পাঠক পঢ়িকি অনুভৱ কৰবে প্ৰথম কথা এ কবিতাৰে মোৰ সমস্ত বাপা মানুহ উৎসৰ্গ কৰি পৃথিৱীৰ সবু বাপা সমান তাৰে প্ৰতি পরারপ্রে তাঁর দায়িত্ব থাকে প্রতিটি বাপা মান পানি দায়িত্ব থাকে এবং যদি বাপাটি নিজকু জলাঞ্জলি দে তাহলে সে নিজ পিলা মানুষ এবং নিজ পরাই তে যে আমি পিলা মানে যে অনেক যে অপত্য মানে যে অস্তর কী না কী নিশ্চিত ভাবে এটা স্বীকার করি যে সে বাপাঙ্ক দেখ এবং বাপাঙ্ক দুঃখ অনুভব করছেন ତେଣୁ ବାପାଟିଏ କେମିତି ଅହରହ ଚେଷ୍ଟା କରେ ଯେମିତି ମହୁମାଛିଟିଏ ମଧୁ ସଂଗ୍ରହ କରି ତା'ର ମଧୁ ଫେଣକୁ ସଞ୍ଚିତ କରି ରଖେ ସେମିତି ବାପାମାନଙ୍କର ପ୍ରତି ସମୟରେ ତାଙ୍କ ଭିତରେ ଗୋଟେ ଅନୁସନ୍ଧିଶା ରହିଥାଏ ତାଙ୍କ ଭିତରେ ଗୋଟେ ଯେଉଁ ପିଲାମାନଙ୍କୁ ବଡ଼ କରିବାର ପିଲାମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ତାଙ୍କୁ ଭଲ ପାଠ ପଢ଼େଇବା ପାଇଁ ଯେଉଁ ଗୋଟେ ସେମାନଙ୍କ ଭିତରେ ଦାୟିତ୍ୱ ମୁଣ୍ଡେଇ ହେଇକି ରହିଥାଏ ସେ ଦାୟିତ୍ୱ ପାଇଁ ସେମାନେ ଅହରହ চেষ্টিত পরিশ্রম করতে তাহা সমস্ত অনুভবীবে তে মো কবিতা যা মুখি এই ভাগাভ সহিত যে ভাব এই সঞ্চিত করি রক্ষি নিশ্চিত ভাবে সমস্ত হৃদয় ছুঁব কিনা সে যদি বাপাঙ্ক অনুভব করছেন তাহলে মো কবিতা ঠিক ভাব বুঝিপারে এবং মু আশা করি সমস্তে এই কবিতা ভিতরে অন্তত নিজের বাপাঙ্ ছবি কে को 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 बहुत भए सुटे देउँछ पाठकको जे बाबा चरित्रको कि समय आम अनुभव कर्तमान समयमा आम एस्तव जीवनटे जीवे निज मनिस मेमे जाने पाउँ निज आखपखर चरित्र म विषय भावेप समय हौनि बहुत कथा को आसु जे बापा मा ସମୟ ସ୍ରୋତରେ କେମିତି ଅବହେଳିତ ହେଉଛନ୍ତି ବାପାଙ୍କୁ ଆମେ ଭୁଲିକି ଜୀବନରେ ଆଗକୁ ବଢ଼ୁଛେ ବୋଲି ବିଚାର କରୁଛେ ସେହିସବୁ କ୍ଷେତ୍ରରେ ଆପଣଙ୍କ ବହି ନିହାତି ଭାବରେ ଗୋଟେ ଆବେଗ ସୃଷ୍ଟି କରିବ ବ୍ୟସ୍ତବହୁଳ ଜୀବନ ଭିତରେ ତେବେ ଏଇ ଯେଉଁ ସାହିତ୍ୟର ଯାତ୍ରା ସାହିତ୍ୟରେ ଲେଖା ମାଧ୍ୟମରେ ନିଜର ଆବେଗକୁ ପରିପ୍ରକାଶ କରିବାର ଆନନ୍ଦ ଆପଣ କେମିତି ଅନୁଭବ କରନ୍ତି ପ୍ରଥମ କଥା ସାହିତ୍ୟିକ ଜୀବନ ମୋର ପିଲାବେଳୁରୁ ହିଁ ଆରମ୍ଭ ହୋଇଥିଲା କାହିଁକିନା ଆମ ପରିବାରର ଯିଏ ମୁରବୀ ମୋ ଜେଜେ ସିଏ ଆମ ଅଞ୍ଚଳର ଜଣେ ପ୍ରଖ୍ୟାତ ପୁରାଣକାର କହିବାକୁ ଗଲେ ତାଙ୍କ ଭଳିଆ ପୁରାଣ କେହି ବୋଳି ପାରିବେନି ସେ ସବୁ ପ୍ରାୟତଃ ଯେଉଁଠି ପୂଜା ହେଉ କିମ୍ବା ଯେଉଁଠି ପୁରାଣ ପାରାଣ ହେବ ତାଙ୍କୁ ନିହାତି ଲୋଳା ପଡ଼ିବ ତେଣୁ ତାଙ୍କଠୁ ହିଁ ସାହିତ୍ୟ ପ୍ରତି ମୋର ପୁରାଣ ସାହିତ୍ୟ ପ୍ରତି ପ୍ରଥମେ ପ୍ରଥମେ ଇଚ୍ଛା ଆସିଥିଲା ପରବର୍ତ୍ତୀ ସମୟରେ ମୋର ଗୁରୁ ଯେ ତାହାଙ୍କୁ ମୁଁ ନିଜର ପରମା ଭାବରେ ସ୍ୱୀକାର କରେ ଆମ ଉଚ୍ଚ ବିଦ୍ୟାଳୟର ଯିଏ ପିଇଟି ସାର୍ ଥିଲେ ସୁଦାମ ଚରଣ ସାହୁ ତାଙ୍କଠୁ ମୁଁ ବିଶେଷ ଭାବରେ ପ୍ରବାହିତ ହେଇଛି ଏବଂ ସେଇ ହାଇସ୍କୁଲ୍ ସମୟରୁ ହିଁ ମୋ ଭିତରେ ସାହିତ୍ୟ ପ୍ରତି ଗୋଟେ ଯେଉଁ ଇଚ୍ଛା ଜାଗ୍ରତ ହେଇଥିଲା ଏବଂ ଧୀରେ ଧୀରେ ସେଇଟା ଯେତେବେଳେ ମୁଁ ପ୍ଲସ୍ ଥ୍ରୀ ମୋର ଖଳିଆ ଲଜରେ ମୁଁ ପଢ଼ିଲି ସେହି ସମୟରୁ ହିଁ ସାହିତ୍ୟର ଏଇ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ସାହିତ୍ୟକୁ ଚିହ୍ନିଲି ଏମିତି ଦିନ ଆସିଥିଲା ଯେମିତି ମୋର ପ୍ଲସ୍ ଥ୍ରୀ ସେକେଣ୍ଡ ସେମିଷ୍ଟାରରେ ମୁଁ ଏମିତି କବିତା ମନସ୍କ ସାହିତ୍ୟ ମନସ୍କ ହୋଇଯାଇଥିଲି ମୋର ସେକେଣ୍ଡ ସେମିଷ୍ଟାରଟା ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଥିଲା ଯେଉଁଟାକି ସବୁ ସେମିଷ୍ଟାର ଭିତରୁ ସେକେଣ୍ଡ ସେମିଷ୍ଟାରରେ ମୋର ସବୁଠୁ କମ୍ ମାର୍କ ଆସିଥିଲା ଏଇ ସାହିତ୍ୟ ପାଇଁ ମୁଁ କବିତା ଲେଖାରେ ଏମିତି ଭାବରେ ଭଲ ହୋଇଗଲି ପଢ଼ାପଢ଼ି ଆଉ ସେ ସମୟରେ ମୁଁ ସେତେ ବୁଝିପାରୁନଥିଲି ନୂଆ ନୂଆ ସାହିତ୍ୟ ପ୍ରତି ଯେଉଁ ଅନୁସନ୍ଧିଶା ମୋ ଭିତରେ ସୃଷ୍ଟି ହୋଇଥିଲା ତ ସେଇଠୁ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ସବୁଠୁ ଭଲ ସୁଯୋଗ ଦେଲା ମୋତେ ରେଭେନ୍ସା ଏବଂ ସାଧାରଣତଃ ଏଇ କବିତା ସଂକ୍ରେନ ଯାହା ବି କବିତା ରହିଛି ସେଇ ଦୁଇ ହଜାର ଉଣେଇଶରୁ କୋଡ଼ିଏ ଭିତରେ ହିଁ ମୁଁ ଲେଖିଥିଲି ଏବଂ ଯେତେବେଳେ ମୁଁ ଘର ଛାଡ଼ିକି ଆସିଲି କଟକରେ ବାପାଙ୍କୁ ଆହୁରି ଭଲ ଭାବରେ ମୁଁ ଚିହ୍ନିଲି ତାଙ୍କ ଦୁଃଖକୁ ଆହୁରି ଭଲ ଭାବରେ ମୁଁ ଅନୁଭବିଲି ଏବଂ ଏହିସବୁ କବିତା ସେ ସମୟରେ ହିଁ ମୁଁ ଲେଖିଥିଲି ଏବଂ ସାହିତ୍ୟ ପ୍ରତି ସେ ବିଠୁ ହିଁ ମୋର ଏଇ ଜିଜ୍ଞାସା ଏବଂ ତା ଯେଉଁ କୁହାଯାଏ ଗୋଟେ ଅନୁରାଗ ସାହିତ୍ୟ ପ୍ରତି ସେ ବିଠୁ ସୃଷ୍ଟି ହୋଇଥିଲା ବର୍ତ୍ତମାନ ସମୟରେ ଆମେ ସମସ୍ତେ ଚାହୁଁ ଜୀବନରେ ପାଦେ ପାଦେ ଆଗେଇ ଯିବା ପାଇଁ ନୂଆ ନିଜସ୍ୱ ପରିଚୟ ନେଇ ବଞ୍ଚିବା ପାଇଁ ବାପାଙ୍କ ପରିଚୟରେ ଆମେ ପରିଚିତ ଚିରକାଳ ତେବେ ବାପା ସଂକଳନ ଲେଖିବା ପରେ କବି ବିକେଶ ସାହୁ କବିତା ସଂକଳନ ବାପା ଅନ୍ୟାନ୍ୟ କବିତା କହିଲା ବେଳକୁ କାହା କଥା ଆପଣଙ୍କୁ ଆଗକୁ ମୁହଁକୁ ଆସେ ସାମ୍ନାକୁ ଆସେ ବାପାଙ୍କ କଥା ତ ନିହାତି ଆସୁଥିବ ତା ସହିତ ଏ ଯେଉଁ ସାହିତ୍ୟର ଯାତ୍ରାରେ କବିତା ସଂକଳନଟେ ପ୍ରକାଶ କରିବା ପଛରେ ଯେଉଁ ଚରିତ୍ରମାନେ ଆପଣଙ୍କୁ ସହଯୋଗ କରିଛନ୍ତି ସେମାନଙ୍କ ବିଷୟରେ କ'ଣ କହିବେ ନିଶ୍ଚିତ ଭାବରେ ଆଜିର ସମୟରେ କବିତା ବହିଟିଏ ପ୍ରକାଶ କରିବା ବହୁତ କଷ୍ଟକର କଥା ତେଣୁ ମୁଁ କବିତା ଯେତେବେଳେ ଲେଖିଥିଲି ସଂକଳିତ କରି ପ୍ରାୟ ମୋର ଅନେକ ଦିନର ଗୋଟେ ଇଚ୍ଛା ଥିଲା ବାପାଙ୍କୁ ନେଇ ଗୋଟେ କବିତା ସଂକଳନ କରିବାର ଏବଂ ଏହା ପଛରେ ଯେଉଁ କେତୋଟି ହାତ ମୋତେ ସାହାଯ୍ୟ କରିଛନ୍ତି ପ୍ରଥମ କରି ମୁଁ ଧନ୍ୟବାଦ ଅର୍ପଣ କରିବି ଆଜି বিভূদত্ত স্যার যে স্টোরি মিরর সঞ্চাক যে মতো সবুলে স্নেহ পল্লবিনী ম্যাডাম যে সঞ্চাড়া ভাব এবং বিশেষভাবে আমিদ্যালয় যে সার ম্যাডাম অনেক সে বারিক স্যার হুম কিংবা অন্যান্য তো সহ যদি আমার রেভেনসা বিশ্ববিদ্যালয়ের মতি প্রিয় যে মতো পুত্র তুল্য সব বড় পু ভা দাস মহোদয়া আউ আমার অন্যান্য যে জ্ঞানী স্যার হুয়ু সঙ্গমিত্রা ম্যাডাম হুঁতু রাজা স্যার হুয়ু আশিস স্যার সমস্তে মতো ଏ ସଙ୍କଳନ କରିବା ଦିଗରେ ତାଙ୍କର ଉତ୍ସାହ ରହିଛି ତାଙ୍କର ଭଲ ପାଇବା ରହିଛି ପ୍ରେରଣା ରହିଛି ସେମାନଙ୍କ ସାହସରୁ ହିଁ ସେମାନେ ମୋତେ ସାହସ ଦେଇଛନ୍ତି କବିତା ସଂକଳନରେ ପ୍ରକାଶ କରିବା ପାଇଁ ଏବଂ ମୁଁ ତାଙ୍କ ପାଖରେ ଆଜି କୃତଜ୍ଞ ଆଜି ଯଦି ମୁଁ ଆପଣଙ୍କ ଆଗରେ କିଛି କହିପାରିଛି ଏବଂ ପରିଚୟ ବାପା ଓ ଅନ୍ୟାନ୍ୟ କବିତା ଭାବରେ ନିଜକୁ ଯଦି କବି ଭାବରେ ଉପସ୍ଥାପିତ କରିପାରିଛି ସେଇ ସମସ୍ତଙ୍କ ପାଇଁ ତାଙ୍କୁ ମୁଁ ମୋର ଆଜି ଏହି ସମ କୃତଜ୍ଞତା ଜଣାଉଛି ଆପଣଙ୍କ ଏ ଚ୍ୟାନେଲ ମାଧ୍ୟମରେ ଧନ୍ୟବାଦ ସେମାନଙ୍କୁ ବହୁତ ଭଲ କଥାଟେ କହିଲେ ଯେ ବର୍ତ୍ତମାନ ସମୟରେ ଲେଖିବା ଆଉ ତାକୁ ବହି ଆକାରରେ ପ୍ରକାଶ କରିବା ଗୋଟିଏ ସଂଘର୍ଷ ପାଲଟି ଯାଇଛି କବିଟିଏ लेखिदिए निज आवेगर कथाको शब्दमामु त समे पहचैवा समयले त बहुत संघर्षर सङ्घर्ष र पड़े हेर्नु आपण तर्तमान साहित्य क्षेत्र क्षेत्रले निजको परिचित विभिन्न साहित्य कार्यक्रम जान्छ जो दोस्रो से समय आउँ नि देखुथे मेलोडी हो लगे गहलिलागे गही आम साहित्य कार्यक्रम देखि पारु कारण कन् प्रथम कथा ଆଜି ବି ମୋତେ ଯାହା ଲାଗୁଛି ସାହିତ୍ୟ କେବଳ ଓଡ଼ିଆ ପିଲାମାନେ ପଢ଼ୁଛନ୍ତି କିଛିକାଂଶରେ ମୋତେ ବେଳେବେଳେ ସେଇଆ ଅବବୋଧ ହୁଏ କାହିଁକିନା ସାହିତ୍ୟ ପ୍ରତି ଯେଉଁ ପରିମାଣର ଆନ୍ତରିକତା ଆବଶ୍ୟକ ଆଜିର ସମୟରେ ଆମେ ସେଇଟା ସୃଷ୍ଟି କରିପାରୁନେ ଆମେ କହିବା ଏଇଆ କହିବା ଉଚିତ ନୁହେଁ ଯେ ସାହିତ୍ୟ ପ୍ରତି କାହାର ମାନସିକତା କେଉଁ ପିଲା ଯୁବପିଢ଼ିଙ୍କର ମାନସିକତା ନାହିଁ ବୋଲି ଆମେ ଆମର ଦାୟିତ୍ୱ ହେଉଛି ଆମର ପରବର୍ତ୍ତୀ ପିଢ଼ିଟିଏ ସୃଷ୍ଟି କରିବା ଏବଂ ସେଇ ଦିଗରେ ହୁଏତ ଆମେ ଅକ୍ଷମ ରହୁଛେ ଏବଂ ଯେଉଁ ସାହିତ୍ୟ ମନରେ ପିପାସା କେତେବେଳେ ଆସେ ଯେତେବେଳେ ଗୋଟେ ସାହିତ୍ୟକୁ ଚିହ୍ନିବ ଯଦି ଆମେ ପ୍ରାଥମିକ ସ୍ତରରୁ ସାହିତ୍ୟକୁ ଚିହ୍ନେଇବାର ପ୍ରକ୍ରିୟା ଆରମ୍ଭ କରନ୍ତେ ଯଦି ସେଇ ସାହିତ୍ୟ ପ୍ରତି ଛୋଟ ପିଲାମାନଙ୍କଠୁ ଯଦି କବିତା ହେଲା ଗଳ୍ପ ହେଲା କିମ୍ବା ଅନ୍ୟାନ୍ୟ ଦିଗରୁ ସାହିତ୍ୟ ପ୍ରତି ତାଙ୍କ ଭିତରେ ଗୋଟେ ସୃଜନଶୀଳତାକୁ ଆମେ ବିକାଶ କରାନ୍ତେ ତାହେଲେ ନିଶ୍ଚିତ ଭାବରେ ସାହିତ୍ୟ ପ୍ରତି ଗୋଟେ ସମସ୍ତଙ୍କ যোগদান রহন এবং সাথে যে কুহে বর্তমান পিঠি সা প্রত্যেক অনুরাগী নুতি সেই তক হমে কু পড়ানি কিনা আমি প্রথমত যদি গছটি প্রথমে রোপণ করছে তাকে পা দরকার সার দরকার যদি সে সবু নদেবা পছে পরে যেতবাদ কহা তা পরবর্তী সময় গছটি বড়ি এটা নিশ্চিত ভাবে ভুল হব আমি তেমন ভিতর ছোট সময়

ସାହିତ୍ୟ ସବୁବେଳେ ବଞ୍ଚି ରହିବ ଏବଂ ଯଦି ଦେଖିବା ସାହିତ୍ୟର ଯେଉଁ ଧାରା ରହିଛି ପ୍ରାଚୀନ ସମୟରୁ ଆଜି ପର୍ଯ୍ୟନ୍ତ ସାହିତ୍ୟ କେତେବେଳେ ମଧ୍ୟ ନିଜକୁ ଅଟକେଇ ଦେଇନି କି ସୀମାବଦ୍ଧ କରିଦେଇନି ସେ ବଢ଼ି ଚାଲିଛି ଏବଂ ଏ ବଢ଼ି ଚାଲିବା ହିଁ ତାର ଲକ୍ଷ୍ୟ ସାହିତ୍ୟର ଯେଉଁ ମହାନତା ଯେଉଁ ଗୋଟିଏ ପ୍ରବାହ ସିଏ ଆପେ ଆପେ ସଞ୍ଚରିଯିବ ତାହାକୁ କୌଣସି ଆବଶ୍ୟକର ଆବଶ୍ୟକତା ନାହିଁ ସେ ସଙ୍ଗ ସମ୍ପୂର୍ଣ୍ଣ ତେଣୁ ଆମେମାନେ ଯେଉଁମାନେ ଅଛୁ ସାହିତ୍ୟକୁ ଯେଉଁମାନେ ଭଲ ପାଉଛୁ ଅନ୍ତତଃ ଆମମାନଙ୍କର ଦାୟିତ୍ୱ ରହୁଛି ସାହିତ୍ୟକୁ ଆଉ ସମସ୍ତଙ୍କ ପାଖରେ ପହଞ୍ଚାଇବା କାହିଁକି ନା ଆଜିର ସମୟରେ ଏମିତି ବି ଅନେକ କବି ଅଛନ୍ତି ଲେଖକ ଅଛନ୍ତି ଯେଉଁମାନେ ପରିଚିତ ହୋଇପାରିନାହାନ୍ତି ସମସ୍ତଙ୍କ ପାଖରେ କେଉଁ କୋଣରେ ନା କେଉଁଠି ସେମାନେ ରହିଯାଇଛନ୍ତି ସେମାନଙ୍କୁ ଅନ୍ତତଃ ଆମେ ପଢ଼ିବା ସାମ୍ନାକୁ ଆଣିବା ସମସ୍ତଙ୍କ ସହିତ ପରିଚିତ କରିବା ଏ ହେଉଛି ଆମର ଦାୟିତ୍ୱ ଏବଂ ଆଉ ଗୋଟେ ଜିନିଷ ହେଉଛି ସାହିତ୍ୟକୁ ଆଲୋଚନା କରିବା ଆମେ ସାହିତ୍ୟକୁ ଯେତେ ଆଲୋଚନା କରିବା ଯେତେ ତା ଭିତ ବିଷୟରେ ଆମେ ଲୋକଙ୍କ ପାଖରେ ଉପସ୍ଥାପିତ କରିବା ସେତେ ତା'ର ଗୁରୁତ୍ୱ ବଢ଼ିବ ସେତେ ତା'ର ମହନୀୟତା ବଢ଼ିବ ତେଣୁ ମୁଁ ନିକଟ ସମୟରେ ହିଁ ଆପଣ ଜାଣିଥିବେ ଗୋଟେ ବାଗିସ ନାମକ ଗୋଟେ ପତ୍ରିକା ମୁଁ ଆରମ୍ଭ କରିଛି ସେଇଟା ସମାଲୋଚନା ଧର୍ମୀ ପତ୍ରିକା ତ ସେଇ ମା ମୋର ଉଦ୍ଦେଶ୍ୟ ହେଉଛି ଯେ ନୂଆ ପିଢ଼ିର କବି ଅଛନ୍ତି ତାଙ୍କୁ ସେ ମାଧ୍ୟମରେ ଉପସ୍ଥାପିତ କରିବା ଏବଂ ଯେଉଁ ସମାଲୋଚନାକୁ ଗୁରୁତ୍ୱ ଦେବା ତେଣୁ ଏ ଯାତ୍ରା କେତେ ଦୂର ଆଗକୁ ବଢ଼ିବ ତ ସେଇଟା ମୁଁ କହିପାରିବିନି କିନ୍ତୁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ମୋ ଦ୍ୱାରା ଯାହା ହେଉଛି ନିଶ୍ଚିତ ଭାବରେ ଆପଣ ଆଜୀବନ ସାହିତ୍ୟ ସେବାରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ସାମିଲ କରନ୍ତୁ ଆମେ ମଧ୍ୟ ଠାକୁରଙ୍କ ପାଖରେ ଏହି ପ୍ରାର୍ଥନା କରୁ ତେବେ ସମାଲୋଚନାର ଆବଶ୍ୟକତା ପ୍ରତ୍ୟେକ କ୍ଷେତ୍ରରେ ରହିଛି ସେ ସାହିତ୍ୟ ହେଉ ବା ବିଜ୍ଞାନ ପ୍ରତ୍ୟେକ କ୍ଷେତ୍ରରେ ଆମେ ସମାଲୋଚନା କଲେ ହିଁ ନୂଆ ବାହାରିବ ଆଉ ସେ ନୂଆକୁ ସମସ୍ତଙ୍କ ସମ୍ମୁଖରେ ଆଣିବା ପାଇଁ କବିଟିଏ କଲମ ଧରେ ଆଶା କରୁଛୁ ଆପଣଙ୍କ कलम चिरकाल अमलिन र आज र कार्यक्रमको एउटा रुखु आपणको अनेक अनेक धन्यवाद एवं ए पे नुवा अतिथि सहित आमे कथा आज कार्यक्रमको एटि रो धन्यवाद